ଆଉ ଗଲାଥର ମଧ୍ୟ ଗୋଟେ ସମାଜଧର୍ମୀ କବିତା ଶୁଣିଥିଲେ, କିନ୍ତୁ ଏଥର ଆମର ଯେଉଁ ଅଛନ୍ତି ଷ୍ଟାଇଲ ଟୋକା, ମଡ଼ର୍ଣ୍ଣ ଟୋକା, ତାଙ୍କରି ଉପରେ ଆଜି ଗୋଟେ କବିତା ଶୁଣିବା। ଆଜ୍ଞା, ସେମାନଙ୍କର ଚାଲି ଠାଣି ସବୁକିଛି ନିଆରା। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଏଇ କବିତା, ମଡ଼ର୍ଣ୍ଣ ଟୋକା। ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଟୋକା, ପଡ଼ି ଯିବ ଦେଖି ଷ୍ଟାଇଲ, ଗାଡ଼ି ଚଲାଞ୍ଚି ସେ ତୋପ ଭଳିଆ, ତାଙ୍କୁ କରିପାରିବନି କାଇଲି, କିନ୍ତୁ ପିଲାମାନେ ତ ଷ୍ଟାଇଲ କରିବେ। ଚାପେ ଚାଲନ୍ତୁ ତାଙ୍କର ଠାଣି, ତାଙ୍କର ଷ୍ଟାଇଲ ବିଷୟରେ ଜାଣିବା। ପ୍ରଥମେ ମୁଣ୍ଡରୁ ଆରମ୍ଭ କରିବା, ଗୋଡ଼ ଯାଏ କ'ଣ, ଚାରିକଡ଼ ଚୁଟି ମିଲିଟାରୀ କଟ, ଚାରିକଡ଼ ଚୁଟି ମିଲିଟାରୀ କଟ, ଓପୁରୁକୁ ଥାଏ ପୁଳେ, ନାଲିଆ କହରା ଗଞ୍ଜା ଡିଜାଇନ ହେଇଥାଏ ଆଗ ଚୁଳେ। ଦେହ ଯାକ ସିଏ ଟାଟୁ କରିଥାନ୍ତି, ଦେହ ଯାକ ସିଏ ଟାଟୁ କରିଥାନ୍ତି, କଥାଟା ତାଙ୍କର ଗୁଳି, କବିରି ଚଷମା ଡିଜାଇନ ଦାଢ଼ି, ହାତେ ପିନ୍ଧିଥାନ୍ତି ମାଳି, ଗୋଇଠି ଉପରେ ପ୍ୟାଣ୍ଟ ପିନ୍ଧନ୍ତି, ଗୋଇଠି ଉପରେ ପ୍ୟାଣ୍ଟ ପିନ୍ଧନ୍ତି, ମଉଜା ନଥାଇ ବୁଟୁ, ଗାଡ଼ି ଧରି ବାବୁ ବ୍ରହ୍ମାଣ୍ଡ ବୁଲନ୍ତି, ସବୁକିଛି ତାଙ୍କୁ ଛୁଟି। ଫୁଲ ପକା ସାର୍ଟ ଲେଦର ଜ୍ୟାକେଟ, ଫୁଲ ପକା ସାର୍ଟ ଲେଦର ଜ୍ୟାକେଟ, ତା ସାଙ୍ଗେ ଟାଇଟ ବେନିୟନ, ପ୍ୟାଣ୍ଟ ତାଙ୍କର ଜାଗା ଜାଗା ଚିରା, ସେଇ ବାଟେ ପଶେ ପବନ, ଆଉ ଅକ୍ସିଜେନ୍ ପାଇଲେ ଆଜ୍ଞା ସିଏ ତ ଫୁର୍ତ୍ତି ରହିବେ, ଆଜ୍ଞା ସେ ତାତିବେ ଆଉ ଭଲକି ବୁଲିବେ। ଇଏ ତ ଗଲା ଡିଜାଇନ ତାଙ୍କର ଟାଣି, ତାଙ୍କର ଚାଲି, ତାଙ୍କ ରୂପ ରଙ୍ଗ, କିନ୍ତୁ ପଇସା ଖର୍ଚ୍ଚବାର୍ଚ୍ଚ ତ ହବ, କରିବେ ଷ୍ଟାଇଲ ଟୋକା, ଡିଜାଇନ ଟୋକା, ମଡ଼ର୍ଣ୍ଣ ଟୋକା, ସିଏ କରିବେ ଖର୍ଚ୍ଚ। ଆଜ୍ଞା, ପେଟିଏମ୍ ଆଉ ଗୁଗୁଲ ଆପ୍, ପେଟିଏମ୍ ଆଉ ଗୁଗୁଲ ଗୁଗୁଲ ପେ, ତାଙ୍କ ମୋବାଇଲରେ ଥାଏ ଆପ୍, ପକେଟାଟା ଶୁଣୁ ଏକାଉଣ୍ଟ ଖାଲି, ପେମେଣ୍ଟ କରଇ ବାପ। ଇଏ ହେଲା ଆଜ୍ଞା ତାଙ୍କର ମନିଟାରି ଷ୍ଟାଟସ। ଖରାବେଳେ ବୁଲି ଠଉରୁ କରନ୍ତି, ଖରାବେଳେ ବୁଲି ଠଉରୁ କରନ୍ତି, କୋଉଠି ଶୁକୁଛି ଝିଅଙ୍କ ଡ୍ରେସ, ଚାରିଟା ବାଜିଲେ ସେଇ ଏରିଆରେ ଚକର କାଟନ୍ତି, ହେଇ ପୁରାପୁରି ଫ୍ରେଶ, ଝିଅମାନଙ୍କୁ ସେ ପ୍ରପୋଜ କରନ୍ତି, ବଢ଼ିଆ କାଇଦା ଆଜ୍ଞା, ଝିଅମାନଙ୍କୁ ସେ ପ୍ରପୋଜ କରନ୍ତି ଦେଇକି ଫୁଲ ଭାବ, ଝିଅମାନଙ୍କୁ ସେ ପ୍ରପୋଜ କରନ୍ତି ଦେଇକି ଫୁଲ ଭାବ, କୁହନ୍ତି ତୋ ପାଇଁ ମୁଁ ଜାନ ଦେଇଦେବି, ତୋ ପାଇଁ ମୁଁ ଜାନ ଦେଇଦେବି, ତୁମ ଟୁରୁ ନ। ଏଇଆ ହେଲା ଆଜ୍ଞା ଆଜିକାଲି ପିଲାମାନେ, ହସିବ ଖୁସି ହବ ଏଇ ବୟସରେ କରିବ, ତ କେଉଁ ବୟସରେ କରିବ, ଆଉ କ'ଣ ବୁଢ଼ା ହେଲେ, ମଜା କର ଖୁସି କର, କିନ୍ତୁ ନିଜର ଯେଉଁ ଆମର ରହିଛି ନିଜର ସ୍ଥିତି, ନିଜର ପରିସ୍ଥିତି ସବୁକୁ ବୁଝିକି କାମ କରିବା, ଆଉ ଗାଡ଼ି ଧୀରେ ଚଲାଇବା। ଏବଂ ଆଉ ଗୋଟେ ଶେଷରେ ଗୋଟିଏ କଥା କହିବି, ଯେ ତୁମମାନେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ, ଏବଂ ମଧୁରିଆ ହସଟା ହସିକି ମୋ ଭିଡ଼ିଓକୁ ଦେଖୁଥିବ। ରହିଲି, ନମସ୍କାର।